ଯାଉଥିଲି, ଟାଣିକି ଘରେ ଗଲା। କିଏ ସେ? ନବୀନ। ଝିଅ ନବମ ଶ୍ରେଣୀରେ ପାଠ ପଢୁଥିଲା। ସବୁଦିନ ଭଳି ଆଜି ବି ସ୍କୁଲ ଯାଇଥିଲା। ହେଲେ ଗାଁର ସେହି ଯୁବକ, ଯେଉଁ ଯୁବକ ସେ ଝିଅକୁ ଭଲ ପାଉଥିଲା, ଏକତରଫା ପ୍ରେମ କରୁଥିଲା, ବାଟରେ ସବୁବେଳେ ହଇରାଣ ହରକତ କରୁଥିଲା। ଆଉ ଏସବୁକୁ ଦେଖି ଝିଅ ନିଷ୍ପତ୍ତି ନେଇଥିଲା, ନବମ ପରେ ଦଶମ ହେବ, ମୋ ପରୀକ୍ଷା କଣ ହେବ? ବାପା ଯଦି ରାସ୍ତାରେ ଏମିତି ବାରମ୍ବାର ହୁଏ, ତେବେ ମୁଁ ସ୍କୁଲ ଯାଇପାରିବି ନାହିଁ, ମୋ ପାଠପଢା କ୍ଷତିଗ୍ରସ୍ତ ହେବ। ହେଲେ ବାପା ସାହସ ଦେଇଥିଲେ, ଝିଅ ତୁ ସ୍କୁଲ ଯା, ବାଟରେ ଯଦି ସେ ଟୋକା ତତେ କିଛି କହେ ତାହେଲେ ମତେ କହିବୁ। ଆଉ ଝିଅ ବି ପୂର୍ବଥର ଭଳି ଏଥର ସ୍କୁଲ ଯାଇଥିଲା। ହେଲେ ବାଟରେ ସେହି ଏକତରଫା ପ୍ରେମ କରୁଥିବା ଯୁବକ ଅଟକାଇଥିଲା, ଆଉ ଯାହାକୁ ବିରୋଧ କରିଥିଲେ ଛାତ୍ରୀ ଜଣକ। କିନ୍ତୁ ଯୁବକ ନଛୋଡ଼ ବନ୍ଧା, ସିଧା ମୁଥା ମାରିଥିଲା ଝିଅର ମୁହଁକୁ। ଆଉ ତାପରେ ଝିଅ ଫୋନ କରି ବାପାଙ୍କୁ କହିଥିଲା। ବାପା ବି ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ସେତେବେଳେ ଝିଅ ଆଉ ବାପାଙ୍କୁ ନିଧୁମ ପିଟିଥିଲା ଯୁବକ ଜଣକ। ଏକତରଫା ପ୍ରେମ କରୁଥିଲା ଆଉ ଚିତ୍କାର କରି କହୁଥିଲା, ତୋ ଝିଅକୁ ମୁଁ ବିବାହ କରିବି, ନହେଲେ ଆଉ କାହାର ତାକୁ ହେବାକୁ ଦେବିନି। ଏହା କହୁଥିଲା ଆଉ ମାଡ଼ ମାରୁଥିଲା। ମାଡ଼ ମାରି ସେ ଫେରାର ହୋଇଯାଇଛି। ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର, ବାପା ଝିଅଙ୍କୁ ପିଟିଛି ରୋଡ ରୋମିଓ। ରୋମିଓ ମାଡ଼ ମାରି ବର୍ତ୍ତମାନ ଫେରାର ହୋଇଯାଇଛି। ଏକତରଫା ପ୍ରେମକୁ ନେଇ ଏମିତି ଆକ୍ରମଣ କରାଯାଇଥିବା ସୂଚନା ମିଳୁଛି। ବର୍ତ୍ତମାନ ଘଟଣାସ୍ଥଳରୁ ଯୁବକ ଫେରାର ଥିବା ବେଳେ ଖବର ଶୁଣିବା ପରେ ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଅଛନ୍ତି ଏବଂ ପୋଲିସକୁ ମଧ୍ୟ ଖବର ଦିଆଯାଇଛି। ସ୍କୁଲ ଯାଉଥିଲି, ଟାଣିକି ଘରେ ଗଲା। କିଏ ସେ? ନବୀନ। ମୁଁ ଜାଣିନି, ସାଇକେଲ ଅଟକେଇ ଭାଷା କହିଲା। ଏଠି କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ଝିଅଟି କାନ୍ଦି କାନ୍ଦି ବାପାକୁ ଫୋନ କରିଥିଲା, ବାପା ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଯୁବକଙ୍କୁ ପଚାରିବାକୁ ଚେଷ୍ଟା କରିଥିଲା ଯେ କାହିଁକି ମୋ ଝିଅକୁ ବାରମ୍ବାର ତୁ ରାସ୍ତାରେ ହଇରାଣ ହରକତ କରୁଛୁ? ଏବଂ ଏହା ଶୁଣି ରୋମିଓ, ରୋଡ ରୋମିଓ ବାପ ଝିଅଙ୍କୁ ନିର୍ଧୁମ ମାଡ଼ ମାରିଥିଲା। ଆଉ ତାପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳୁଛି। ସ୍କୁଲ ଯାଉଥିବା ବେଳେ ଛାତ୍ରୀଙ୍କୁ ପ୍ରଥମେ ଅଟକାଇଥିଲା ଯୁବକ। ଆଉ ତାପରେ ଛାତ୍ରୀ ଜଣକ ବାପାଙ୍କୁ ଫୋନ କରିବା ପରେ ଘଟଣାସ୍ଥଳରେ ବାପା ପହଞ୍ଚିଥିଲେ ଏବଂ ବାପ ଝିଅଙ୍କୁ ମାଡ଼ ମାରି ଛୁ ହୋଇଯାଇଛି ରୋଡ ରୋମିଓ। ଏସବୁ ଘଟଣା ହେବା ପରେ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ ସହାୟତାରେ ବାପାଙ୍କୁ ଡାକ୍ତରଖାନାକୁ ନିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ପୋଲିସ ଘଟଣାର ତଦନ୍ତ କରିବ ବୋଲି ଯାହା ମଧ୍ୟ ସୂଚନା ରହୁଛି। ସୋରରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।